ଭାଇ, ଏ ତିନୋଟି ଟିପ୍ସ ଜାଣିଛ, ଯେଉଁ ନିଜେ ଆପଣଙ୍କୁ ଭଲ ପାଇବା ଭିକ ମାଗିବ। ଏହି ଭିଡ଼ିଓ ବଏଜ୍ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଆପଣ କ୍ୟୁଟ୍ ଗର୍ଲଫ୍ରେଣ୍ଡ ପଟେଇବାକୁ ଚାହୁଁଛ ତ ଭାଇ, ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ତ ଆପଣ ଚାହୁଁଛନ୍ତି କି ଆପଣ ନାହିଁ, ଯେଉଁ ନିଜେ ଆସି ଆପଣଙ୍କୁ ଭଲ ପାଇବା ଭିକ ମାଗୁ, ତ ଭାଇ, ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ କହୁନି ହାଣ୍ଡସମ୍ ବନିଯାଅ, ଲୁକ୍ସ ବନାଅ, ଡ୍ରେସିଂ ଷ୍ଟାଇଲ୍ ବନାଅ। ବାସ୍, କିଛି ବେସିକ୍ ଟେକ୍ନିକ୍ ଆପଣଙ୍କୁ କହିବି। ଟିପ୍ସ ନମ୍ବର 1 ହେଉଛି ଆଟେନସନ୍। ଭାଇ, ଦୁନିଆରେ ବହୁତ ସାରା ଝିଅ ଅଛନ୍ତି, ଆପଣଙ୍କ ଠାରୁ ବେଟର୍ ବଏଜ୍ ବି ଅଛନ୍ତି। ଝିଅଙ୍କୁ ସେଇ ପଟଉଛି ଯିଏ ଝିଅଙ୍କ ଅତି କ୍ଲୋଜ୍ ଯାଉଛି। ତା ପଛରେ ହଜାର ପିଲା ପଡ଼ିଛନ୍ତି। ସେ ମାର୍କେଟ ଗଲେ ବି ଦୋକାନଦାର ବି ଦେଖୁଛି ଆଉ କହୁଛି, "କାଶ ସେ ମୋର ହେଇଯାଇଥାନ୍ତା କି?" ଭାଇ, ଝିଅଙ୍କୁ ସେଇ ଟୋକା ପଟଉଛି ଯିଏ ତାର ଆଟେନସନ୍ ନେଉଛି, ଆଟେନସନ୍ ଗ୍ରାବ୍ କରୁଛି, ତାକୁ ପଟେଇବାକୁ ସାହସ କରୁଛି। କ'ଣ ଆପଣ ଭାବୁଛନ୍ତି ଝିଅଙ୍କ ସାମ୍ନାରେ ଷ୍ଟାଇଲରେ ଚାଲିକି ଯିବା, 2 କିଲୋ ପାଉଡ଼ର, 3 କିଲୋ ପରଫ୍ୟୁମ୍, ବ୍ରାଣ୍ଡେଡ଼ ଡ୍ରେସ୍ ପିନ୍ଧିକି ଝିଅଙ୍କ ସାମ୍ନାରେ ଗଲେ ଝିଅଙ୍କୁ ଇସ୍କ ବାଲା ଲଭ୍ ହେଇଯିବ? ଏମିତି ନାହିଁ ମୋର ଭାଇ, ଏମିତି ନା ସବୁ ଆସି କରୁଛନ୍ତି। ତା ସାମ୍ନାରେ ଦେଖେଇ ହେବା, ଭଲ ଗାଡ଼ି ଧରିକି ଯିବା, ଷ୍ଟାଇଲ୍ ମାରିବା କିଛି ବଡ଼ କଥା ନାହିଁ। ଝିଅଙ୍କ ଆଟେନସନ୍ ଗ୍ରାବ୍ କରିବା ପାଇଁ ହେଲେ ତା ସାଥେ କଥା ହେବାକୁ ପଡ଼ିବ। କେମିତି? ଝିଅ ଆପଣଙ୍କ କ୍ଲାସମେଟ୍ ହୋଇଥିବ, ଆପଣଙ୍କ ସାହିର ହୋଇଥିବ, ଆପଣଙ୍କ କଲେଜ ରହିଥିବ କିମ୍ବା ଟ୍ୟୁସନ୍ ରହିଥିବ, କେଉଁଠି ନା କେଉଁଠି ତ କନେକ୍ଟ ହେଉଥିବ। ଭାଇ, ଝିଅଙ୍କ ଆଟେନସନ୍ ଗ୍ରାବ୍ କରିବାର, ତା ସାଥେ କଥା ହେବାର ସବୁଠାରୁ ଇଜି ଟ୍ରିକ୍, ତମର ଆଉ ତାର ମଝିରେ ଥିବା କିଛି କମନ୍ ଜିନିଷ କୁହ। କିଛି ନା କିଛି ତ କନେକ୍ଟ ହୋଇଥିବ। ତା ସାଙ୍ଗକୁ ତମେ ଜାଣିଥିବ, ତମ ଭଉଣୀର ସାଙ୍ଗ ହୋଇଥିବ। ଭାଇ, କିଛି ଏମିତି କିଛି ନା କିଛି କମନ୍ ମିଳିଯିବ। ଆପଣ ତା ସାଥେ କଥାବାର୍ତ୍ତା ଷ୍ଟାର୍ଟ କରିବେ। ଭାଇ, କଥା ହେବାକୁ ଟ୍ରାଏ କର। ତ ଭାଇ, ଆପଣ ଏତିକି କରିଦେଉଛନ୍ତି। ସେକେଣ୍ଡ ନମ୍ବର ପଏଣ୍ଟ, ତାର ସପୋର୍ଟ ସିଷ୍ଟମ୍। ବହୁତ ସାରା ପିଲା ଭୁଲ କ'ଣ କରୁଛନ୍ତି ଜାଣିଛ? କିଛି ନା କିଛି ଚକର ଲଗାଇକି ଏକଦମ ସେ କଥାବାର୍ତ୍ତା ଷ୍ଟାର୍ଟ କରିଦେଉଛନ୍ତି, ବନି ଯାଉଛନ୍ତି ଫ୍ରେଣ୍ଡ। ଏବେ ଆପଣ ଭାବୁଥିବେ, ଷ୍ଟାର୍ଟିଂରେ ଫ୍ରେଣ୍ଡ ହିଁ ତ ବନିବେ, ଡାଇରେକ୍ଟ ପ୍ରପୋଜ୍ କରିକି ଚପଲ ଖାଇବେ। ଭାଇ, ଫ୍ରେଣ୍ଡସିପ୍ ଚକରରେ କାହିଁ ପଡ଼ୁଛ? ଆଉ କିଛି ପିଲା ସିଧା ଫ୍ରେଣ୍ଡଜୋନ୍ର ରାସ୍ତାରେ ଚାଲୁଛନ୍ତି। ଏ ନର୍କର ରାସ୍ତା ମୋର ଦୋସ୍ତ। ଏଇ ରାସ୍ତାରେ ଆପଣଙ୍କୁ ଜଳେଇବ, ଜିଅନ୍ତା ଜଳିବ। ତ ଏଇଠି ଜଳନ୍ତୁ ନାହିଁ। ତାର ସପୋର୍ଟ ସିଷ୍ଟମ୍। ସପୋର୍ଟ ସିଷ୍ଟମ୍ କେମିତି ବନିବେ? ବହୁତ ସିମ୍ପଲ୍ ଭାଇ। ଝିଅଙ୍କୁ କମ୍ କଥା ହେବ, କିନ୍ତୁ ଯେବେ କଥା ହେବ, ବାସ୍ ତା ବିଷୟରେ ହିଁ କଥା ହେବ। ମାନେ ଆଜି ତମର ଦିନ କେମିତି କଟିଲା, କେମିତି ତମର ପଢ଼ାପଢ଼ି ଚାଲିଛି, ତମର ଭାଇ କେମିତି ଅଛି, ତମର ସାଙ୍ଗ କେମିତି ଅଛି, ମା ବାପା ଭଲ ଅଛନ୍ତି କି ନାହିଁ, ତମେ ଆଜି ବହୁତ ସୁନ୍ଦର ଦିଶୁଛ। ଝିଅଙ୍କୁ ନା ଭାଇ, ନିଜର ତାରିଫ, ନିଜ ବିଷୟରେ, ନିଜ ଫ୍ୟାମିଲି କିମ୍ବା ସାଙ୍ଗ ବିଷୟରେ ଶୁଣିବାକୁ ବେଶୀ ପସନ୍ଦ ଲାଗିଥାଏ। ଥରେ କଥା ହେବ, ଦ୍ୱିତୀୟ ଥର ୟାର ବୋର୍ ଲାଗୁଛି, ତା ସହିତ କଥା ହେବ। କିଛି ଦିନ ବୋର୍ ହେବ, ପୁଣି କଥା ହେବ। ଧୀରେ ଧୀରେ ଆପଣ ଆଡ଼ିକ୍ସନ୍ ବନିଯିବେ। ସେ ନିଜ କାମଧନ୍ଦା ଛାଡ଼ିକି କଥା ହେବ। କିଛି ଲୋକ ଭୁଲ କ'ଣ କରୁଛନ୍ତି? ଏହି ମଝିରେ ଝିଅଙ୍କୁ ବାର ବାର ଇରିଟେଟେଡ଼ କରିଥାନ୍ତି। ଝିଅଙ୍କୁ ଟାଇମ୍ ଦିଅ ଭାଇ, ତା ସାଥେ ଟାଇମ୍ ସ୍ପେଣ୍ଡ କର। ଏବେ କଥା ହେବ ପଏଣ୍ଟ ନମ୍ବର 3, ପ୍ରପୋଜ୍। ଯେତେବେଳେ ଝିଅଙ୍କୁ ପ୍ରପୋଜ୍ କରୁଛ ନା, ସେତେବେଳେ କର ଯେତେବେଳେ ଆପଣ 100% ସିଓର। କାହାଠାରୁ ଶୁଣ ଆପଣଙ୍କୁ 100% ଲାଇକ୍ କରୁଛି, ସେତେବେଳେ ଭାଇ ଏଠି ପ୍ରପୋଜ୍ କର ନାହିଁ। ମୁଁ ଯେମିତି କହିଛି ସେମିତି କରିଦେଉଛନ୍ତି ନା, ତମର ଦୋସ୍ତ, ଝିଅଙ୍କୁ ଆପଣଙ୍କ ଆଡ଼ିକ୍ସନ୍ ଲାଗିଗଲା। ଭାଇ, ଆପଣ ପ୍ରପୋଜ୍ ବିଲକୁଲ କରନ୍ତୁ ନାହିଁ। କଥାବାର୍ତ୍ତା ଜାରି ରଖନ୍ତୁ। ସେ ବାଇ କହିବା ପୂର୍ବରୁ ବାଇ କହିଦିଅ। ଆଉ ତା ସାଥେ ସବୁବେଳେ ମଜାମସ୍ତି କରୁଥାନ୍ତୁ। ତାକୁ ସବୁବେଳେ ହସାଅ, ତାର ସପୋର୍ଟ ସିଷ୍ଟମ୍ ବନ। ଏମିତି ଦିନ ଆସିବ, ତାକୁ ଲାଗିବ ତମ ବିନା ସେ ରହିପାରିବ ନାହିଁ। ବାସ୍, ଇଏ ସେଇ ଶୁଭ ସମୟ, ଆପଣଙ୍କୁ ପ୍ରପୋଜ୍ କରିଦେବ। 100% ଆପଣଙ୍କୁ ଗ୍ୟାରେଣ୍ଟେଡ଼ ଦେଇ କହୁଛି। ଯଦି ଭାଇ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ କରିଦିଅ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।